ଆଜ୍ଞା ନମସ୍କାର। ଆଜ୍ଞା ମୁଁ ଆସିଥିଲି ବ୍ୟାଙ୍କ ଅଫ ଇଣ୍ଡିଆରୁ। ଆଜ୍ଞା ସେ କଥା କ'ଣ, ଆପଣ ଚାକିରି ପାଇଁ ଆପ୍ଲାଏ କରିଥିଲେ, ଇଣ୍ଟରଭ୍ୟୁ ଦେଇଥିଲେ ଆପଣ? ଆମର ତ 2 ବର୍ଷ ହେଇଗଲାଣି ଦେବାର। ଆପଣ 2 ବର୍ଷ କିନ୍ତୁ ଦେଖନ୍ତୁ ଆଜ୍ଞା, ଅପେକ୍ଷାର ଫଳ ମିଠା ହୁଏ। ଆଜ୍ଞା କହନ୍ତି ନା, ସବରକା ଫଳ ମିଠା ହୋଇଥାଏ। ତ 2 ବର୍ଷ ପରେ ପଛେ ଲେଟ୍ରେ ପଛେ କିନ୍ତୁ ଆପଣଙ୍କର ଆପଏଣ୍ଟମେଣ୍ଟ ଲେଟର୍ଟା ଆସିଛି। ଆପଣ ଗ୍ରହଣ କରନ୍ତୁ। ପୋଷ୍ଟରେ ଆସିବା କଥା ଆପଣ କିଏ? ଆଜ୍ଞା ମୁଁ ଆଜିକାଲି ପୋଷ୍ଟରେ ଲେଟ୍ ହେଉଛି ବୋଲି ଆଜ୍ଞା ଆମେ ଡାଇରେକ୍ଟ ପଳେଇ ଆସୁଛୁ ବ୍ୟାଙ୍କରୁ। ଆଚ୍ଛା ଆଚ୍ଛା। ଆଜ୍ଞା ମୁଁ ଦଣ୍ଡପାଣି ସାହୁ। ଆଜ୍ଞା ଆଜ୍ଞା ମୁଁ ମିଠାଟା ମିଳିବ ଆମକୁ ଆଉ। ଇଏ କ'ଣ ଆପଏଣ୍ଟମେଣ୍ଟ ଅର୍ଡ଼ର ଜାଗାରେ ଆପଣ ଏପ୍ରିଲ ଫୁଲ୍ କ'ଣ ଲେଖିଛନ୍ତି? ଆଜ୍ଞା ଭୁଲିଗଲେ କି, ଆଜି ପୁରା ଏପ୍ରିଲ ଫୁଲ୍। ଆଜ୍ଞା ଭାଇ ଆମର ଏପ୍ରିଲ ଫୁଲ୍ ହେଇଛନ୍ତି ଆଉ। ଆଜ୍ଞା ଦେଖନ୍ତୁ, ଦୂରରେ ବହୁତ ଦୂରରେ ଗାଡ଼ି ଭିତରେ ଆମର ତରଙ୍ଗ ମ୍ୟୁଜିକ୍ର କ୍ୟାମେରା ଅଛି। ଆପଣ ତାହେଲେ ତରଙ୍ଗ ମ୍ୟୁଜିକ୍ ଆସିଛନ୍ତି? ଆଜ୍ଞା ଆଜ୍ଞା ଧନ୍ୟବାଦ। ଡୋଣ୍ଟ ମାଇଣ୍ଡ ଆଜ୍ଞା, କିନ୍ତୁ ଆପଣ ଫୁଲ୍ ହେଇଗଲେ। ଓକେ ଥ୍ୟାଙ୍କ ୟୁ।